ଆଜି ମୁଁ ବଡ଼ି ଚୁରା ବନେଇ ଯାଉଛି। ମୁଁ କିଛି ବଡ଼ି ନେଇଛି, ତାକୁ ମୁଁ ଏବେ ଫ୍ରାଏ କରିବି ତେଲରେ। ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି, ରସୁଣ କିଛି ନେଇଛି, ଆଉ ସ୍ୱାଦ ଲୁଣ ଦେବେ ବଡ଼ିରେ। ଆଉ ତେଲରେ ମୁଁ ଫ୍ରାଏ କରିବି ସୋରିଷ ତେଲରେ। କଢ଼େଇ ଗରମ ହେଲାଣି, ସେଥିରେ ମୁଁ ତେଲ ଦେବି। ତେଲ ଟିକେ ଗରମ ହୋଇସାରିଲା ପରେ ଆମେ ବଡ଼ିକି ପକେଇବା। ତେଲ ଗରମ ହେଲାଣି, ଆମେ ଗ୍ୟାସ୍ ଟିକେ ଲୋ ଫ୍ଲେମ୍ ରଖିବା, ନା ପୋଡ଼ିଯିବ ବଡ଼ି। ସେଥିପାଇଁ ଏବେ ଆମେ ବଡ଼ି ପକେଇବା। ଏବେ ଆମେ ଫ୍ରାଏ କରିବା। ବଡ଼ି ତ ଶୀଘ୍ର ହୋଇଯିବ, ଟିକେ ଗ୍ୟାସ୍ ଫ୍ରାଏ କରିବେ। ଦେଖନ୍ତୁ କଲର୍ ଚେଞ୍ଜ ହୋଇଥିଲାଣି, ଟିକେ ଫ୍ରାଏ କରିବା ଦୁଇ ତିନି ମିନିଟ୍। ହେଇଗଲାଣି, ଆମେ ଗ୍ୟାସ୍ ବନ୍ଦ କରିଦେବା, ଏଠୁ ଆମେ କାଢ଼ି ନେବା। ଏବେ ଆମେ ବଡ଼ି ଚୁରା କରିବା। ମୁଁ ହେମାସ୍ତା ଚୁଡ଼ା ଚୁରା କରିବି। ସେଥିରେ ପ୍ରଥମେ ବଡ଼ିକୁ ଚୁରି ନେବା। ବଡ଼ିକି ଫାଷ୍ଟ ଚୋରି ନେବା, ଭଲସେ ଚୋରି ନେଇଛି। ଦେଖନ୍ତୁ ଏବେ ଆମେ କାଢ଼ି ନେବା। ଏବେ ଆମେ ରସୁଣକୁ ଛେଚି ଦେବା ଟିକେ, ଆଉ ଲଙ୍କାକୁ ମୁଁ ଗୋଟେ ଲଙ୍କା ପକେଇବି, ତେବେ ସେ ରାଗ ଲାଗିବ। ବଡ଼ି ଦେଖିକି ଲଙ୍କା ଦେବେ, ବଡ଼ି ଛେଚି ନେଇକି ଏକୁ ଆମେ କାଢ଼ି ନେବା। ମୁଁ ସ୍ପୁନରେ କାଢ଼ି ନେବି, ଏଥିରେ ମିଶେଇ ନେବି ବଡ଼ି ଘାଣ୍ଟ। ଆମେ ଏଥିରେ ଲୁଣ ଦେବା, ଏକୁ ମିକ୍ସ କରିନେବା ଭଲସେ। ଆପଣ ତାହେଲେ ପିଆଜ ପକେଇପାରିବେ, ହାତ ଟିକେ ମିକ୍ସ କରିଦେବ, ଟିକେ ଭଲସେ ଲାଗିବ, କିନ୍ତୁ ବାସ୍ନା ହେବ। ଦେଖନ୍ତୁ ଏବେ ଆମ ବଡ଼ି ଚୁରା ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିବେ। ରହିଲି, ନମସ୍କାର।